ଗଞ୍ଜାମ ଜିଲ୍ଲା କୋଦଳା ବାଲିଡାବା ନିକଟରେ ଆଜି ସକାଳୁ ସକାଳୁ ବାଇକ୍ କାର୍ ଦୁର୍ଘଟଣାରେ ବେଗୁନିଆପଡ଼ା ବ୍ଲକର କେ ନୂଆପଲ୍ଲୀ ଗ୍ରାମର ଅଶୋକ ନାୟକ ଓ ଜ୍ୟୋତ୍ସ୍ନା ନାୟକ ଗୁରୁତର ଅବସ୍ଥାରେ 108 ଦ୍ୱାରା କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ଅଶୋକର ଡାହାଣ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ଜ୍ୟୋତ୍ସ୍ନାର ମୁଣ୍ଡକୁ ଗଭୀର ଆଘାତ ଲାଗିଛି। ପ୍ରାଥମିକ ଚିକିତ୍ସା ପରେ ଦୁଇ ଜଣଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପ୍ରକାଶ ଥାଉ କି, ଅଶୋକ ନିଜ ଗ୍ରାମରୁ ବାଲେଶ୍ୱର ଅଭିମୁଖେ Honda Shine SP OD 25 H 4997 ଗାଡ଼ିରେ ଯାଉଥିବା ବେଳେ ଖଲିକୋଟ ଅଭିମୁଖେ ଯାଉଥିବା କାର ସହ ଦୁର୍ଘଟଣା ହୋଇଥିଲା। ଘଟଣାସ୍ଥଳରେ କୋଦଳା ପୋଲିସ ପହଞ୍ଚି ଦୁଇଟି ଗାଡ଼ିକୁ ଜବତ କରିବା ସହ ତଦନ୍ତ କାର୍ଯ୍ୟ ଆରମ୍ଭ କରିଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅଞ୍ଚଳରେ ଅଦିନିଆ ମେଘ ପବନ ସହ ବଜ୍ରଘାତ ହୋଇଥିଲା। ଫଳରେ ବଜ୍ରଘାତ ଯୋଗୁଁ ଗୋଟିଏ ମଇଁଷିର ଜୀବନ ଯାଇଛି। ଅଙ୍ଗାରଗାଁ ପଞ୍ଚାୟତର ନୂଆଗଡ଼ ଗ୍ରାମର ବିଲମାଳେ ଏ ଅଘଟଣ ଘଟିଛି। ମଇଁଷି ଗୋଠ ତଦାରଖ କରୁଥିବା ଗୌଡ଼ ବିଲମାଳେ ଚରାଉଥିବା ସମୟରେ ଏ ଅଘଟଣ ଘଟିଥିଲା। ମୃତ ମଇଁଷିଟି ଟୁନା ସୁମନ୍ତରାୟଙ୍କର ବୋଲି ଜଣାପଡ଼ିଛି।